ମୁଁ ତୁମକୁ କିଛି ଇଂରାଜୀରେ କିଛି ୱାର୍ଡସ୍ ଦେଇଛି ଯାହାକି ସେଇ ୱାର୍ଡ ମଧ୍ୟରେ କିଛି କିଛି ଛୋଟ ୱାର୍ଡ ମଧ୍ୟ ଲୁଚିକିରି ଅଛି। ତେଣୁ ତୁମେ ସମସ୍ତେ ଧରିଥିବା ୱାର୍ଡ ଗୁଡ଼ିକ ସହିତ ସେଥିରେ କ'ଣ କ'ଣ ଛୋଟ ୱାର୍ଡ ଲୁଚିକି ଅଛି ତାକୁ କହିବ, ବୁଝିଲା? ଆଚ୍ଛା ମା, ତୁ ପ୍ରଥମେ କହ କ'ଣ ଧରିଛୁ? Small, skill, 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 kill, kill, ill, price, price, rice, rice, ice, ice, hair, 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 hair,